ହାଇ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ଆଜିର ମିନି ବ୍ଲଗ୍କୁ। ଯେହେତୁ ଆଜି ଶୁକ୍ରବାର, ତ ଆମ ଘରେ ଆଜି ଚିଙ୍ଗୁଡ଼ି ତରକାରୀ ହେବ। ଚିଙ୍ଗୁଡ଼ି ତରକାରୀ ମୋର ବହୁତ ପ୍ରିୟ। ତ ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରିଦେବା। ମୁଁ ଆଜି ପୋଇନାଡ଼ି, ଆଳୁ, ବିଲାତି ପକାଇକି ଚିଙ୍ଗୁଡ଼ି ରାନ୍ଧିବି। ତ ଦେଖନ୍ତୁ ମୁଁ କେମିତି ବନଉଛି। ତ ତେଲରେ ପିଆଜକୁ ପକାଇଦେଲି, ପିଆଜକୁ ଭଲସେ ଭାଜିଦେଲି। ଅଦା, ରସୁଣ, ସୋରିଷକୁ ବାଟିକି ରଖିଥିଲି, ସେଇ ବଟାକୁ ମୁଁ ସେଥିରେ ପକାଇଦେଲି। ତାପରେ ମସଲାକୁ ଭଲସେ କଷିଦେଲି। କଷିଦେଲା ପରେ ଲଙ୍କାଗୁଣ୍ଡ, ହଳଦୀ, ଲୁଣ ସବୁ ପକାଇକି ତାପରେ ଭଲସେ ମସଲାକୁ କଷିଦେଲି। ତାପରେ ମସଲା ଟିକେ ପାଣି ଦେଇଦେଲି ସେ ସିଝିବା ପାଇଁ। ମୋର ଏଠି ମସଲା ସିଝିଗଲା ପରେ ମୁଁ ସେଥିରେ ବିଲାତି ପକାଇଦେଲି। ତାପରେ ବିଲାତି କଷିଲା ପରେ ମୁଁ କାଟିକି ରଖିଥିଲି ଏଠି ପୋଇନାଡ଼ି, ଆଳୁ। ରାନ୍ଧେ ମୁଁ ଏମିତି ହିଁ ରାନ୍ଧେ। ଆଳୁ ନାଡ଼ିକୁ ସିଝେଇକି ରାନ୍ଧିଲେ ଏତେ ଟେଷ୍ଟ ଲାଗେ। କଞ୍ଚା ବଘଡ଼ା କରି ରାନ୍ଧିଲେ ତରକାରୀଟା ଅଧିକ ଟେଷ୍ଟ ଲାଗେ। ଏମିତି ରାନ୍ଧିବା ମୁଁ ତ ମୋ ମାଆଠୁ ଶିଖିଛି। ମା' ଭଳିଆ ତ ରାନ୍ଧି ପାରିବିନି, କାହିଁକିନା ମା' ହାତ ରନ୍ଧା ସବୁଠୁ ନିଆରା। ତ ଏବେ ପରିବା ସିଝିଗଲା ପରେ ମୁଁ ଚିଙ୍ଗୁଡ଼ି ଢାଳିଦେଲି, ସେଥିରେ ମୁଁ ପାଣି ଦେଇଦେଲି। ଏବେ ଦେଖନ୍ତୁ, ମୋର ତରକାରୀ ଫୁଟିଗଲାଣି, ବହୁତ ସୁନ୍ଦର ବାସ୍ନା ହେଉଛି। ମୁଁ ତ ଆଜି 2 ଥାଳି ଖଣ୍ଡେ ଭାତ ଖାଇଦେବି। ଆପଣମାନଙ୍କ ଘରେ ଆଜି କ'ଣ ରୋଷେଇ ହେଇଛି, ତ ନିହାତି କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ।